ସରିଲା ଦୁଇ ଚର୍ଚ୍ଚିତ ଆଇଏଏସ ଯୋଡ଼ିଙ୍କ ବିବାହ। ଦୁହେଁ ଦୁହିଁଙ୍କ ହାତ ଧରି ଜନ୍ମ ଜନ୍ମର ସାଥୀ ହୋଇଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ଅନନ୍ୟାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ନିଜର କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଦୁହିଁଙ୍କ ମୁହଁରୁ ବାରି ହୋଇ ପଡ଼ୁଛି ବାହାଘର ଖୁସିର ଝଲକ। ଆସାମର ଗୁଆହାଟୀରେ ଏହି ବିବାହ କାର୍ଯ୍ୟ ସରିଥିବାବେଳେ ସୀମିତ ସଂଖ୍ୟକ ଅତିଥି ଏବଂ ଭିଭିଆଇଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ବର ଏବଂ କନିଆ ବେଶରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଅନନ୍ୟା ଏବଂ ଚଞ୍ଚଳ ରାଣା। ତେବେ ମେହେନ୍ଦି ସେରିମୋନିରେ ଷ୍ଟେଜ୍ ଉପରେ ରୋମାଣ୍ଟିକ୍ ଗୀତର ଡ୍ୟାନ୍ସ କରି ସମସ୍ତଙ୍କୁ ଚକିତ କରିଥିଲେ ଏହି ଚର୍ଚ୍ଚିତ ଯୋଡ଼ି, ଯାହା ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ଗତ ଫେବୃୟାରୀ 19 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ଏଥିରେ ଜିଲ୍ଲାପାଳଙ୍କ ପରିବାର ଓ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଏହା ଉଭୟଙ୍କର ଦ୍ୱିତୀୟ ବିବାହ। 2018 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ଅନନ୍ୟା ଦାସ। ପୂର୍ବରୁ କଟକ ମହାନଗର ନିଗମ କମିଶନ ଦାୟିତ୍ୱ ତୁଲାଇଥିଲେ। 2013 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ଚଞ୍ଚଳ ରାଣା। ପୂର୍ବରୁ କୁଚିଣ୍ଡା ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।